ମା ଚଟିକାଙ୍କ ପ୍ରସିଦ୍ଧ ଦୋଳଯାତ୍ରା ବର୍ତ୍ତମାନ ଯେଉଁ କୋଭିଡ଼ର ଅଭାବନୀୟ ପରିସ୍ଥିତି ଭିତରେ ସରକାରଙ୍କ ନୀତିନିୟମକୁ ମାନି 200 ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ କରି ଶାନ୍ତି ଶୃଙ୍ଖଳା ଭାବରେ ଏ ପ୍ରସିଦ୍ଧ ମାଆଙ୍କର ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ଲାଗି ଆମେ ସମସ୍ତେ ଯୋଗଦାନ କରିଛୁ ଏବଂ ଯେଉଁ ଭକ୍ତମାନେ ଅଧିକ ମାତ୍ରାରେ ଚାହୁଁଥିଲେ ସେମାନଙ୍କୁ ବୁଝାସୁଝା କରି ଘରେ ରୁହନ୍ତୁ, ଦୂରରୁ ସେମାନେ ତାଙ୍କ ଘର ଭିତରେ ରହି ତାକୁ ଉପଭୋଗ କରନ୍ତୁ ଏବଂ ଆସନ୍ତାକାଲି ଏ ପର୍ବ ସରିଲା ପରେ ମଧ୍ୟ ଦୋଳି ଯେଉଁ ହୋଲି ଉତ୍ସବ ହେବା କଥା ସମସ୍ତଙ୍କ ଘର ଭିତରେ ମନେଇବୁ, ରାସ୍ତା ଉପରକୁ କେହି ଆସିବେ ନାହିଁ, ରଙ୍ଗ ଖେଳ ଏ ବର୍ଷ ବର୍ଜନ କରାଯିବ।